আজি শুনিবা পরমহংস যোগানন্দক রচিত যোগীর আত্মচরিতর পঞ্চম পরিচ্ছেদ গন্ধ বাবাঙ্ক অলৌকিক প্রদর্শন। ভগবানক রাজ্যরে প্রত্যেক জিনিস পাই এক ঋতু এবং প্রত্যেক কাম পাই এক সময় অছি। নিজকু সান্তনা দেবা পাই সোলমনকর এই প্রজ্ঞা মোর নথিলা। ঘরু বুলিবাকু বাহারিলে মু সবুবেলে মোর বিধি নির্দিষ্ট গুরুঙ্কর মুখমণ্ডল খোজু থাকে, কিন্তু মোর হাইস্কুল পড়া শেষ নহেবা পর্যন্ত মু তাঙ্কর দর্শন পাই নথিলি। অমর সহিত হিমালয়কু পলাইবা এবং শ্রী যুক্তেশ্বরঙ্কর মো জীবনরে আবির্ভাব সেই মহত্বপূর্ণ দিনটি মধ্যে দুই বর্ষ বিতিগলা। এই সময় মধ্যে বহু মহাত্মাঙ্ক সহিত মোর সাক্ষাৎ হেলা। গন্ধ বাবা, ব্যাঘ্রস্বামী, নগেন্দ্রনাথ ভাদুড়ি, মাস্টর মহাশয় এবং বঙ্গলার প্রসিদ্ধ বৈজ্ঞানিক স্যার জগদীশ চন্দ্র বোস। গন্ধ বাবাঙ্ক সহিত মোর সাক্ষাৎর দুইটি ভূমিকা লা, সেথিরু গোটিয়ে লা সমতাড়ীয় এবং অন্যটি হাস্যোদ্দীপক। ভগবান সরল ও তাঙ্ক বিনা আউসবু জটিল। প্রকৃতির আপেক্ষিক জগতরে পূর্ণ মূল্যবোধর অন্বেষণ করনা। কালী মন্দিরে কালীমূর্তি সামনে মু নীরবরে ছিড়া হয়েছিবা সময়রে এই দার্শনিক তত্ত্ব ধীরে ধীরে মো কান ভিতরে প্রবেশ কলা। বুলি পড়ি দেখিলি জনে দীর্ঘকায় পুরুষ। তাঙ্ক পরিধান বা পরিধান অভাবর জনা যাওতিলা সে জনে অবধূত সন্ন্যাসী। বাস্তবরে আপন মোর মানসিক আলোড়ন ভেদ করে পারিছন্তি, কৃতজ্ঞতা জনাই মু টিকে মূর্খি হসিলি। প্রকৃতির শুভঙ্করী এবং ভীতিপ্রদ রূপক প্রতীক কালী এপরি বিভ্রম সৃষ্টি করতে যে মোঠার অধিক জ্ঞানী লোক মানে বিভ্রান্ত হয়ে যাতে। খুব কম ব্যক্তি তাঁকর রহস্য ভেদ করেছেন। প্রত্যেক বুদ্ধিমান ব্যক্তি সম্মুখে জীবন রখি দিয়েছি নারী সিংহ মূর্তি পরি শুভ এবং অশুভর আহ্বানকারী রহস্য। প্রাচীন গ্রিক সাম্রাজ্যের থিবস সহর অধিবাসী মানক পরি অধিকাংশ ব্যক্তি এর সমাধান পাই উদ্যম নকরি নিজের জীবন আহুতি দেই দণ্ড ভোগ করতে। কচিত জনে অধে মহাপুরুষ আদৌ পরাজয় স্বীকার করতে না, দ্বৈতর মায়ারু সে তোলি আনন্তি অদ্বৈতর অখণ্ড সত্য। মহাশয় আপন তো বেশ বিশ্বাসর সহিত কুচি, মু বহুদিন ধরি আন্তরিকতার সহ আত্মনিরীক্ষণ করে আসছি। জ্ঞানপ্রাপ্তি পাই এহা এক অত্যন্ত কষ্টকর পথ। আত্মপরীক্ষা, নিরন্তর স্ববিচার, পর্যবেক্ষণ এক কঠিন তথা ছিন্ন ভিন্ন হয়ে যাওয়া ভাই অভিজ্ঞতা। এ সবুঠার বলিষ্ঠ অহংকারক চূর্ণ বিচূর্ণ করে দিয়ে। ভাব দিব্য দ্রষ্টা ভাব সৃষ্টি করবার প্রকৃত আত্মবিশ্লেষণ কিন্তু গাণিতিক সূত্র ভাই কার্য করে। আত্মপ্রকাশর ধারা, আত্মপ্রশংসা ভাব ব্যক্তিগত আত্মাভিমান সৃষ্টির কারণ হয়ে থাকে। আত্মাভিমানী ব্যক্তি মানে পরমেশ্বর এবং বিশ্ব সম্বন্ধে নিজের ব্যাখ্যা দেওয়া তাঁকর ব্যক্তিগত স্বাধিকার বলে ভাবতে। এভাবে ঔদ্ধত্যপূর্ণ মৌলিকতা সম্মুখর সত্য কিন্তু নিঃসন্দেহ ভাবে নম্রতার সহ বিদায় নিয়ে। মতো এই আলোচনা বেশ ভালো লাগুলা। নিজকু ছলনার মুক্ত নকলা পর্যন্ত মনুষ্য কৌশি চিরন্তন সত্য উপলব্ধি করে পে না। যুগ যুগর সংস্কার দ্বারা পঙ্কিল মনুষ্য মন অসংখ্য জাগতিক মায়া দ্বারা পরিচালিত বিতৃষ্ণ জীবনর নিষ্ফলতার পরিপূর্ণ। মনুষ্য যেতবে প্রথম থর পাই অন্তর্নিহিত শত্রু মানকর সম্মুখীন হুয়ে, রণভূমির যুদ্ধ তাকে সামান্য মনে হুয়ে। এমানে মরণশীল শত্রু নুহন্তি যে সেমানকু ভয়াবহ সামর্থ্যর প্রদর্শন দ্বারা পরাজিত করি হেব। জ্ঞানহীন কামনা বাসনা প্রভৃতি সৈনিক মানে সর্বত্র বিরাজমান এবং বিশ্রাম বিমুখ। নিদ্রার মধ্যে এমানে মনুষ্যর অনুধাবন করন্তি। মারাত্মক অস্ত্রশস্ত্রের সুসজ্জিত হয়ে সেমানে আম সমস্তকু হত্যা করিবার চেষ্টা করন্তি। যে মনুষ্য নিজের আদর্শকু জলাঞ্জলি দেই ভাগ্য নিকটে আত্মসমর্পণ করে তাকে বিচারহীন কুহাযিব। দুর্বল, মূর্খ, নিন্দনীয় ব্যক্তি ব্যতীত তাকে আউ কোন বা কুহাযাই পারে? পূজ্য মহাশয়, সন্দিগ্ধ জনতা প্রতি আপনকর কোন আদৌ সহানুভূতি নাহি? মুহূর্তক পাই সাধু মৌন রহিলে। তাপরে সে পরোক্ষ ভাবে উত্তর দেলে, সকল গুণর আধার সদৃশ্য অদৃশ্য পরমেশ্বর এবং আপাতত সকল গুণ বিবর্জিত দৃশ্যমান মনুষ্য। উভয়ঙ্কু একাধারে ভালো পাইবা অনেক সময় কষ্টকর।
କିନ୍ତୁ ତୀକ୍ଷ୍ଣ ବୁଦ୍ଧି ଯେକୌଣସି ଗୋଲକ ଧନ୍ଦାର ସମ୍ମୁଖୀନ ହୋଇପାରେ। ଏହାଦ୍ୱାରା ଅନ୍ତର୍ଜଗତର ଗବେଷଣା ଅବିଳମ୍ବେ ଦେଖାଇଦିଏ ମନୁଷ୍ୟ ମନର ଐକ୍ୟ, ସମସ୍ତଙ୍କ ମଧ୍ୟରେ ଥିବା ଦୃଢ଼ ସ୍ୱାର୍ଥ ପ୍ରଣୋଦିତ ଆତ୍ମୀୟତା, ଅନ୍ତତଃ ଗୋଟିଏ ଅର୍ଥରେ ମନୁଷ୍ୟ ମଧ୍ୟରେ ଭାତୃଭାବ ପ୍ରକଟିତ ହୁଏ। ଐକ୍ୟର ଏହି ଆବିଷ୍କାର ଆଣେ ଏକ ଅଦ୍ଭୁତ ବିନମ୍ରତା, ପରିପକ୍ୱ ହୋଇ ଏହା ସ୍ୱଜନମାନଙ୍କ ପାଇଁ ଅନୁକମ୍ପାରେ ପରିଣତ ହୁଏ। କିନ୍ତୁ ଆତ୍ମାର ଅନ୍ୱେଷଣ ନ ହେବା ପର୍ଯ୍ୟନ୍ତ ତା'ର ଲୁକ୍କାୟିତ ଆରୋଗ୍ୟକାରୀ ଶକ୍ତି ସମ୍ବନ୍ଧରେ ଜ୍ଞାନ ହୁଏ ନାହିଁ। ମହାଶୟ, ପ୍ରତ୍ୟେକ ଯୁଗରେ ସାଧୁସନ୍ତମାନେ ଆପଣଙ୍କ ପରି ଦୁଃଖ ଯନ୍ତ୍ରଣା ଅନୁଭବ କରିଛନ୍ତି। କେବଳ ସ୍ୱଳ୍ପ ବୁଦ୍ଧିସମ୍ପନ୍ନ ଲୋକ ନିଜ ଦୁଃଖ ଯନ୍ତ୍ରଣାରେ ନିମଜ୍ଜିତ ରହି ଅନ୍ୟମାନଙ୍କର ଦୁଃଖ ପ୍ରତି ସମସ୍ତ ପ୍ରତିକ୍ରିୟା ହରାଇ ବସେ। ସାଧୁଙ୍କ ମୁହଁରେ କଠୋରତା ବେଶ କୋମଳ ହୋଇଆସିଲା। ଅସ୍ତ୍ରଚିକିତ୍ସକ ଶାଣିତ ଛୁରୀରେ କାଟିଲା ଭଳି ଯେଉଁ ବ୍ୟକ୍ତି ଆତ୍ମବିଶ୍ଳେଷଣ କରେ, ସେ ସାର୍ବଜନୀନ ସହାନୁଭୂତିର ବିସ୍ତୃତି ଅନୁଭବ କରେ। ଅହମିକାର ଅସହନୀୟ ଦାବିମାନଙ୍କରୁ ତାକୁ ମୁକ୍ତି ମିଳେ। ସେଭଳି ମାଟିରେ ଈଶ୍ୱର ପ୍ରେମର ଫୁଲ ଫୁଟି ଉଠେ। ଜୀବ ତା'ର ସ୍ରଷ୍ଟାମାନଙ୍କ ଆଡ଼କୁ ଢଳେ। ଅନ୍ୟ କୌଣସି ପାଇଁ ନହେଲେ ମଧ୍ୟ ସେ ଦୁଃଖରେ ପ୍ରଶ୍ନ କରେ, କାହିଁକି କାହିଁକି ଭଗବାନ, କାହିଁକି ଏଭଳି। ଯେଉଁ ପରମେଶ୍ୱରଙ୍କର ସୌନ୍ଦର୍ଯ୍ୟ ହିଁ ମନୁଷ୍ୟର ଏକମାତ୍ର ଆକର୍ଷଣର କେନ୍ଦ୍ର ହେବା ଉଚିତ, ପରିଶେଷରେ ଯନ୍ତ୍ରଣାର କ୍ରୁର କଷାଘାତ ମନୁଷ୍ୟକୁ ତା ସମୀପକୁ ନେଇଯାଏ। କଲିକତାର କାଳୀ ମନ୍ଦିରରେ ସେ ମହାତ୍ମା ଏବଂ ମୁଁ ଉପସ୍ଥିତ ଥିଲୁ। ମୁଁ ଏହି ମନ୍ଦିରର ସୁବିଦିତ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଯାଇଥିଲି, କିନ୍ତୁ ମନ୍ଦିରର ଅଳଙ୍କୃତ ଶୋଭାକୁ ଖାମଖିଆଲି ଭାବେ ଏଡ଼ାଇ ଦେଇ ମୋର ଏହି ଆକସ୍ମିକ ବନ୍ଧୁ ଜଣକ କହିଲେ, ଇଟା ଓ ସିମେଣ୍ଟ ଆମେ ଶୁଣିଲା ଭଳି ଗୀତ ଗାଆନ୍ତି ନାହିଁ, କେବଳ ମନୁଷ୍ୟର ପ୍ରାଣଭରା ସଙ୍ଗୀତ ଶୁଣିଲେ ଆମର ହୃଦୟ ଖୋଲେ। ପ୍ରବେଶ ଦ୍ୱାରର ଆକର୍ଷଣୀୟ ସୂର୍ଯ୍ୟାଲୋକ ଆଡ଼କୁ ଆମେ ବୁଲିବାକୁ ଚାଲିଗଲୁ। ସେଠାରେ ଦଳ ଦଳ ହୋଇ ଭକ୍ତମାନେ ଯିବା ଆସିବା କରୁଥିଲେ। ଚିନ୍ତାଶୀଳ ଭାବରେ ଯୋଗୀ ମୋତେ ନିରୀକ୍ଷଣ କରି କହିଲେ, ତୁମ୍ଭେ ଯୁବକ, ଭାରତର ମଧ୍ୟ ଯୌବନାବସ୍ଥା। ପ୍ରାଚୀନ ଯୁଗର ମୁନିଋଷିମାନେ ଆଧ୍ୟାତ୍ମିକ ଜୀବନଯାପନର ପ୍ରଣାଳୀ ସବୁ ବ୍ୟବସ୍ଥା କରିଯାଇଛନ୍ତି, ଯାହାର ମୂଳୋତ୍ପାଟନ ସମ୍ଭବ ନୁହେଁ। ସେମାନଙ୍କର ପ୍ରାଚୀନ ନୀତିବାକ୍ୟ ଆଜି ମଧ୍ୟ ଏହି ଦେଶ ପାଇଁ ଯଥେଷ୍ଟ। ଭୌତିକତାବାଦର ଅନେକ ପ୍ରତାରଣା ସତ୍ତ୍ୱେ ଶୃଙ୍ଖଳାଗତ ଏହି ନୀତିବାକ୍ୟ ସବୁ ଏବେ ମଧ୍ୟ ଭାରତକୁ ପରିଚାଳିତ କରୁଛି। ଏବେ ମଧ୍ୟ ଏହା ବର୍ତ୍ତମାନ ଯୁଗ ପାଇଁ ଅନୁପଯୋଗୀ ନ ହୋଇ ବ୍ୟବହାରିକ ଜ୍ଞାନ ସମ୍ପନ୍ନ ହୋଇଛି। ସହସ୍ର ସହସ୍ର ବର୍ଷ ଧରି ଯାହାର ଗଣନା କରିବାକୁ ପଣ୍ଡିତମାନେ ଅକ୍ଷମ, ସନ୍ଦିଗ୍ଧମାନା କାଳ ବେଦର ମୂଲ୍ୟ ସ୍ୱୀକାର କରିଆସିଛି। ଏହା ତୁମର ପରମ୍ପରା ବୋଲି ଗ୍ରହଣ କର। ଏହି ପ୍ରଗଳ୍ଭ ସାଧୁଙ୍କଠାରୁ ଭକ୍ତିପୂର୍ଣ୍ଣ ବିଦାୟ ନେଉଥିବା ବେଳେ ଭବିଷ୍ୟତବାଣୀ ଶକ୍ତିର ପରିଚୟ ଦେଇ ସେ କହିଲେ, ତୁମେ ଏଠାରେ ଯିବା ପରେ ଆଜି ତୁମର ଗୋଟେ ଅସାଧାରଣ ଅନୁଭୂତି ହେବ। ମୁଁ ମନ୍ଦିର ବେଢ଼ା ଛାଡ଼ି ଲକ୍ଷ୍ୟହୀନ ଭାବରେ ବୁଲିବାରେ ଲାଗିଲି। ଗୋଟିଏ ମୋଡ଼ ବୁଲିଲା ପରେ ଜଣେ ପୁରୁଣା ଜଣାଶୁଣା ଲୋକଙ୍କ ହାବୁଡ଼ରେ ପଡ଼ିଗଲି। ତାଙ୍କର ବାକ୍ୟାଳାପ ଶକ୍ତି ଏତେ ପ୍ରବଳ ଯେ କହିଲାବେଳେ ତାଙ୍କର ସମୟ ଜ୍ଞାନ ରହେ ନାହିଁ, ଅନନ୍ତକାଳ ମଧ୍ୟ ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ସେ ପ୍ରତିଶ୍ରୁତି ଦେଇ କହିଲେ, ଆମର ବିଚ୍ଛେଦ କାଳ ମଧ୍ୟରେ ଯାହା ସବୁ ଘଟିଯାଇଛି ସେସବୁ ମୋତେ କହିଦେଲେ ମୁଁ ତୋତେ ଅଳ୍ପ ସମୟ ମଧ୍ୟରେ ଛାଡ଼ିଦେବି। ମୁଁ କହିଲି, ଆରେ କି ମୁସ୍କିଲ, ଏଇକ୍ଷଣି ମୋତେ ତୋଠାରୁ ବିଦାୟ ନେବାକୁ ହେବ। କିନ୍ତୁ ସେ ମୋ ହାତ ଧରି ଅଟକାଇଲା ଏବଂ ମୋଠାରୁ ସବୁ ଖବର ଟିକନିକ୍ କରି ଆଦାୟ କରିବା ପାଇଁ ମୋତେ ବାଧ୍ୟ କଲା। କୌତୁକରେ ମୁଁ ମନେ ମନେ ଭାବୁଥାଏ, ଲୋକଟା ଲୋଭି ଗଧିଆ ପରି, ମୁଁ ତାକୁ ଯେତେ ଅଧିକ କହୁଥାଏ ସେ ଆହୁରି ଅଧିକ ଖବର ସଂଗ୍ରହ କରିବା ପାଇଁ ବ୍ୟାକୁଳ ହେଉଥାଏ। ସେଠାରୁ ମୁକ୍ତି ପାଇ ପଳାୟନ ଯିବା ପାଇଁ ଗୋଟେ ସୁନ୍ଦର ବାଟ ବାହାର କରିବା ପାଇଁ ମୋ ମନେ ମନେ ମୁଁ ମା କାଳୀଙ୍କୁ ପ୍ରାର୍ଥନା କଲି। ମୋର ସାଙ୍ଗ ଜଣକ ହଠାତ୍ ମୋତେ ଛାଡ଼ିଦେଲା। ନିଷ୍କୃତିର ଏକ ଦୀର୍ଘ ନିଶ୍ୱାସ ଛାଡ଼ି ମୁଁ ମୋର ଗତିକୁ ଦୁଇ ଗୁଣ ବଢ଼ାଇ ଆଗକୁ ଚାଲିଲି। ମନରେ ଭୟ ଥାଏ, କାଳେ ସେହି ବାଚାଳ କବଳରେ ପୁଣିଥରେ ପଡ଼ିଯିବି। ମୋ ପଛରେ ଦ୍ରୁତ ପଦକ୍ଷେପର ସହ ଶବ୍ଦ ଶୁଣି ମୁଁ ଆହୁରି ଦ୍ରୁତ ଗତିରେ ଚାଲିଲି। ପଛକୁ ଚାହିଁବାର ସାହସ ପର ନଥିଲା। ଗୋଟିଏ ଡିଆଁରେ ଯୁବକ ଜଣକ ମୋ ସହିତ ମିଶିଯାଇ ଆନନ୍ଦରେ ମୋ କାନ୍ଧ ଉପରେ ହାତ ରଖିଲା। ଅଳ୍ପ କେତେ ଗଜ ଆଗରେ ଥିବା ଗୋଟିଏ ଘର ଆଡ଼କୁ ଦେଖାଇ ସେ କହିଲା, ତତେ କହିବାକୁ ମୁଁ ଭୁଲି ଯାଇଥିଲି, ସେ ଘରେ ଗନ୍ଧ ବାବା ରୁହନ୍ତି, ତାଙ୍କୁ ସାକ୍ଷାତ କରିବୁ, ସେ ଜଣେ ଚିତ୍ତାକର୍ଷକ ବ୍ୟକ୍ତି, ତୋର ଅସ୍ୱାଭାବିକ ଅନୁଭୂତି ହୋଇପାରେ, ବିଦାୟ। ଏତିକି କହି ସେ ମୋର ପିଛା ଛାଡ଼ି ଚାଲିଗଲା। କାଳୀଘାଟ ମନ୍ଦିରରେ ଠିକ୍ ଏଇ ଭାଷାରେ ସାଧୁ ବାବା କହିଥିବା ଭବିଷ୍ୟତବାଣୀ ମୋର ମନେ ପଡ଼ିଗଲା। ବିଚଳିତ ହୋଇ ମୁଁ ସେଇ ଘର ଭିତରେ ପ୍ରସିଲି। ମୋତେ ଏକ ପ୍ରଶସ୍ତ ବୈଠକ ଖାନା ଭିତରକୁ ନିଆଗଲା। କମଳା ଲେମ୍ବୁ ରଙ୍ଗର ଏକ ବହଳ ଗାଲିଚା ଉପରେ ଦଳେ ଲୋକ ଏଠି ସେଠି ବସିଥିଲେ। ଏକ ଭୟ ମିଶ୍ରିତ ଅନୁଚ୍ଚ ସ୍ୱର ମୋ କାନରେ ପଡ଼ିଲା, ଚିତାବାଘର ଛାଲ ଉପରେ ବସିଥିବା ଗନ୍ଧ ବାବାଙ୍କୁ ଦେଖ, ଗନ୍ଧହୀନ ଫୁଲରେ ସେ ଯେକୌଣସି ଫୁଲର ପ୍ରାକୃତିକ ସୁଗନ୍ଧ ଆଣିପାରନ୍ତି, ମୌଳି ଯାଇଥିବା ଫୁଲକୁ
ପୁନର୍ଜୀବନ କରିପାରନ୍ତି କିମ୍ବା ମଣିଷର ଦେହରୁ ଆମୋଦଦାୟକ ସୁଗନ୍ଧ ବାହାର କରିପାରନ୍ତି। ମୁଁ ସିଧାସଳଖ ଯୋଗୀଙ୍କୁ ଚାହିଁଲି। ତାଙ୍କ ଚଞ୍ଚଳ ଦୃଷ୍ଟି ମୋ ଉପରେ ପଡ଼ି ସ୍ଥିର ହୋଇଗଲା। ସେ ଥିଲେ ପୃଥୁଳକାୟ, ଶ୍ମଶ୍ରଯୁକ୍ତ, କୃଷ୍ଣବର୍ଣ୍ଣ, ଚକ୍ଷୁ ଦୁଇଟି ବୃହତ୍ ଏବଂ ଉଜ୍ଜ୍ୱଳ। ବାବା, ତୁମକୁ ଦେଖି ଖୁସି ହେଲି। ତୁମେ କ'ଣ ଚାହଁ? ତୁମେ ଯେକୌଣସି ସୁଗନ୍ଧ ଅତର ନେବ କି? କ'ଣ ପାଇଁ? ତାଙ୍କର ମନ୍ତବ୍ୟ ମୋତେ ପିଲାଳିଆ ମନେ ହେଲା। ସୁଗନ୍ଧ ଦ୍ରବ୍ୟ ଉପଭୋଗ କରିବାର ଆଶ୍ଚର୍ଯ୍ୟଜନକ ଅଭିଜ୍ଞତା ପାଇଁ ଭଗବାନଙ୍କୁ ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ ନିୟୋଜିତ କରିବ ନା କ'ଣ? ସେଥିରେ କ'ଣ ହେଲା? ଯାହା ହେଲେ ବି ତ ଭଗବାନ ସୁଗନ୍ଧ ସୃଷ୍ଟି କରନ୍ତି। ହଁ, ସେ ଫୁଲର ନରମ ପାଖୁଡ଼ା ମଧ୍ୟରେ ଗନ୍ଧ ସୃଷ୍ଟି କରନ୍ତି, ସଦ୍ୟ ବ୍ୟବହାର ପରେ ତାକୁ ଫୋପାଡ଼ି ଦେବା ପାଇଁ। ଆପଣ କ'ଣ ଫୁଲ ସୃଷ୍ଟି କରିପାରିବେ? ହଁ, କିନ୍ତୁ ଛୋଟ ବାବୁ, ସାଧାରଣତଃ ମୁଁ ସୁଗନ୍ଧ ଅତର ତିଆରି କରେ। ତାହେଲେ ତ ଅତର କାରଖାନା ଗୁଡ଼ିକ ବନ୍ଦ ହୋଇଯିବ। ସେମାନଙ୍କର ବ୍ୟବସାୟକୁ ମୁଁ ଚାଲୁ ରହିବାକୁ ଦେବି। ମୋର ଉଦ୍ଦେଶ୍ୟ ହେଲା ଭଗବାନଙ୍କର ଶକ୍ତି ପ୍ରଦର୍ଶନ କରିବା। ମହାଶୟ, ଭଗବାନଙ୍କୁ ପ୍ରମାଣ କରିବାର କୌଣସି ଆବଶ୍ୟକତା ଅଛି କି? ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବସ୍ତୁରେ ସେ ଚମତ୍କାରିତା ଦେଖାଉନାହାନ୍ତି କି? ହଁ, କିନ୍ତୁ ତାଙ୍କର ଅସୀମ ସୃଜନାତ୍ମକ ବୈଚିତ୍ର୍ୟର କିଛି ଅଂଶ ଆମେମାନେ ମଧ୍ୟ ପ୍ରଦର୍ଶନ କରିବା ଉଚିତ। ଏହି ବିଦ୍ୟା ହାସଲ କରିବାକୁ ଆପଣଙ୍କୁ କେତେ ବର୍ଷ ଲାଗିଲା? 12 ବର୍ଷ। ଯୌଗିକ ଉପାୟରେ ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ? ମହାମାନ୍ୟ ଯୋଗୀ, ମୋର ମନେ ହେଉଛି ସୁଗନ୍ଧ ଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ ଆପଣ 12 ବର୍ଷ ନଷ୍ଟ କରିଦେଲେ, ଯାହା ଅଳ୍ପ କେତୋଟି ଟଙ୍କା ନେଇ ଯେକୌଣସି ଫୁଲ ବିକାଳି ଦୋକାନରୁ ଆପଣ କିଣିପାରିଥାନ୍ତେ। ଫୁଲ ମଉଳିଗଲେ ସୁଗନ୍ଧ ଚାଲିଯାଏ, ମୃତ୍ୟୁ ଆସିଲେ ସୁଗନ୍ଧ ବି ଚାଲିଯାଏ। ଯାହା କେବଳ ଶରୀରକୁ ଆନନ୍ଦ ଦିଏ, ମୁଁ ତାହାର କାମନା କରିବି କାହିଁକି? ଦାର୍ଶନିକ ମହାଶୟ, ତୁମକୁ ଦେଖି ଖୁସି ହେଲି। ବର୍ତ୍ତମାନ ତୁମର ଡାହାଣ ହାତ ବଢ଼ା ହାତ। ସେ ଆଶୀର୍ବାଦ କରିବା ପରି ମୁଦ୍ରା କଲେ। ମୁଁ ଗନ୍ଧ ବାବାଙ୍କ ଠାରୁ ଅଳ୍ପ କେତେ ଫୁଟ ଦୂରରେ ଥିଲି। ମୋ ଶରୀରକୁ ଛୁଇଁପାରିବା ଭଳି କେହି ନିକଟତର ନଥିଲେ। ମୁଁ ହାତ ବଢ଼ାଇଲି। ଯୋଗୀ ମୋର ହାତକୁ ଛୁଇଁଲେ ନାହିଁ। ତୁମେ କେଉଁ ପ୍ରକାର ସୁଗନ୍ଧ ଚାହଁ? ଗୋଲାପ। ତଥାସ୍ତୁ। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲି ଯେ ମୋ ହାତ ପାପୁଲିର ମଧ୍ୟଭାଗରୁ ଗୋଲାପ ଫୁଲର କମନୀୟ ସୁଗନ୍ଧ ମହକି ଉଠିଲା। ଟିକେ ହସି ଦେଇ ନିକଟରେ ଥିବା ଗୋଟିଏ ଫୁଲଦାନୀରୁ ମୁଁ ଏକ ଗନ୍ଧହୀନ ବଡ଼ ଧଳା ଫୁଲ ଉଠାଇଲି। ଆଚ୍ଛା, ଏହି ଗନ୍ଧହୀନ ଫୁଲରୁ ଜୁଇ ଫୁଲର ଗନ୍ଧ ବାହାରିପାରିବ କି? ତଥାସ୍ତୁ। ଫୁଲଟିର ପାଖୁଡ଼ାରୁ ହଠାତ୍ ଜୁଇର ସୁଗନ୍ଧ ମହକି ଉଠିଲା। ଏହି ଅଦ୍ଭୁତ କୌଶଳ ପ୍ରଦର୍ଶନକାରୀଙ୍କୁ ଧନ୍ୟବାଦ ଜଣାଇ ତାଙ୍କର ଜଣେ ଶିଷ୍ୟଙ୍କର ମୁଁ ନିକଟରେ ବସିଲି। ସେ ମୋତେ କହିଲେ ଯେ ଗନ୍ଧ ବାବାଙ୍କର ଅସଲ ନାମ ହେଲା ସ୍ୱାମୀ ବିଶୁଦ୍ଧାନନ୍ଦ। ସେ ତିବ୍ବତର ଜଣେ ଗୁରୁଙ୍କ ଠାରୁ ଅନେକ ଆଶ୍ଚର୍ଯ୍ୟଜନକ ଗୁପ୍ତ ବିଦ୍ୟା ଶିକ୍ଷା କରିଛନ୍ତି। ମୋତେ ନିର୍ଭରଯୋଗ୍ୟ ଭାବରେ କୁହାଗଲା ଯେ ସେ ସେହି ତିବ୍ବତୀୟ ଗୁରୁଙ୍କର ବୟସ 1000 ବର୍ଷରୁ ଅଧିକ ହେବ। ତୁମେ ବର୍ତ୍ତମାନ ଯାହା ଦେଖିଲ, ସେପରି ସରଳ କଥା ଛଳରେ ତାଙ୍କର ଏହି ସୁଗନ୍ଧ ପ୍ରସ୍ତୁତି କୌଶଳ ସେ ସବୁବେଳେ ପ୍ରଦର୍ଶନ କରନ୍ତି ନାହିଁ। ଶିଷ୍ୟ ଜଣକ ତାଙ୍କର ଗୁରୁଙ୍କ ପାଇଁ ଗର୍ବ ଅନୁଭବ କରୁଥିଲେ। ବିଭିନ୍ନ ଲୋକଙ୍କର ମତିଗତି ସହିତ ଖାପ ଖୁଆଇବା ପାଇଁ ତାଙ୍କର କୌଶଳ ସବୁ ଭିନ୍ନ ଭିନ୍ନ ହୋଇଥାଏ। ସେ ଏକ ଅଦ୍ଭୁତ ମନୁଷ୍ୟ। କଲିକତାର ବୁଦ୍ଧିଜୀବୀମାନଙ୍କ ମଧ୍ୟରୁ ଅନେକ ତାଙ୍କର ଶିଷ୍ୟ। ସେମାନଙ୍କ ସହିତ ନିଜକୁ ମିଶାଇ ସେମାନଙ୍କର ସଂଖ୍ୟା ବୃଦ୍ଧି ନ କରିବା ପାଇଁ ମୁଁ ମନେ ମନେ ସ୍ଥିର କଲି। ଆକ୍ଷରିକ ଭାବରେ ଜଣେ ଅଦ୍ଭୁତ ଗୁରୁ ମୋତେ ଭଲ ଲାଗେ ନାହିଁ। ଗନ୍ଧ ବାବାଙ୍କୁ ସୌଜନ୍ୟମୂଳକ ଧନ୍ୟବାଦ ଜଣାଇ ମୁଁ ବିନମ୍ର ଭାବରେ ବିଦାୟ ନେଲି। ଧୀରେ ସୁସ୍ଥେ ଘରକୁ ଫେରିବା ସମୟରେ ସେଦିନ ଘଟିଥିବା 3ଟି ଘଟଣା ଉପରେ ଚିନ୍ତା କଲି। ଆମ ଘର ଭିତରେ ପଶିବା ବେଳେ ମୋର ଭଉଣୀ ଉମା ମୋତେ ଭେଟିଲା। ତୁ ଅତର ଲଗାଇ ବେଶ୍ ଫେସନ୍ କରୁଛୁ ତ? କିଛି ନ କହି ମୋର ହାତ ଶୁଙ୍ଘିବା ପାଇଁ ତାକୁ ଇସାରା କଲି। କି ଆକର୍ଷଣୀୟ ଗୋଲାପର ସୁଗନ୍ଧ! ଏହା ଅସ୍ୱାଭାବିକ ଭାବରେ ତୀବ୍ର। ଅସ୍ୱାଭାବିକ ଭାବରେ ତୀବ୍ର ଏହା ଭାବି ମୁଁ ନୀରବରେ ଯୌଗିକ ପ୍ରକ୍ରିୟାରେ ସୁଗନ୍ଧିତ ଫୁଲଟି ତା'ର ନାକ ପୁଡ଼ା ତଳେ ରଖିଲି। ସେ ଫୁଲଟିକୁ ଧରି ପକାଇ କହିଲା, ମୁଁ ଜୁଇ ଫୁଲକୁ ଖୁବ୍ ଭଲ ପାଏ। ଯେଉଁ ଫୁଲ ଗନ୍ଧହୀନ ବୋଲି ସେ ଭଲ ଭାବରେ ଜାଣେ, ସେଥିରୁ ଜୁଇର ଗନ୍ଧ ବାରମ୍ବାର ସେ ଶୁଙ୍ଘୁଥିବା ବେଳେ ତା ମୁହଁରେ ଗୋଟିଏ ହାସ୍ୟୋଦ୍ଦୀପକ ଆଶ୍ଚର୍ଯ୍ୟ ଭାବ ଖେଳିଗଲା। ମୋର ସନ୍ଦେହ ଥିଲା ଯେ ହୁଏତ ଗନ୍ଧ ବାବା ମୋ ଭିତରେ ଆତ୍ମସମ୍ମୋହନ ଭାବ ଉଦ୍ରେକ କରି ମୋତେ ଏପରି ପ୍ରଭାବିତ କରିଛନ୍ତି ଯେ ମୁଁ କେବଳ ସେପରି ଗନ୍ଧ ଆଗ୍ରହଣ କରିପାରିବି। କିନ୍ତୁ ଭଉଣୀର ପ୍ରତିକ୍ରିୟା ଦେଖି ମୋର ସେହି ସନ୍ଦେହ ଦୂର ହେଲା। ପରେ ମୋର ଜଣେ ବନ୍ଧୁ ଅଳକାନନ୍ଦଙ୍କଠାରୁ ଶୁଣିଲି ଯେ ଗନ୍ଧ ବାବାଙ୍କର ଏପରି ଶକ୍ତି ଅଛି ଯାହା ଲକ୍ଷ ଲକ୍ଷ ବୁବୁକ୍ଷ ଜନତାରେ ଥାଆନ୍ତା କି? ଅଳକାନନ୍ଦା ମୋତେ କହିଥିଲା, ବର୍ଦ୍ଧମାନରେ ଗନ୍ଧ ବାବାଙ୍କ ଘରେ 100 ଜଣ ଅତିଥିଙ୍କ ମଧ୍ୟରେ ମୁଁ ଥିଲି। ସେଦିନ ଗୋଟେ ବଡ଼ ଆନନ୍ଦର ଦିନ ଥିଲା। ଶୂନ୍ୟରୁ ନାନା ବସ୍ତୁ ଆଣିପାରିବାର କ୍ଷମତା ଅଛି ବୋଲି ଯୋଗୀଙ୍କର ଖ୍ୟାତି ଥିବାରୁ ମୁଁ ହସି ହସି କିଛି ଅଦିନିଆ ବାତାପି ଆଣିବା ପାଇଁ ତାଙ୍କୁ ଅନୁରୋଧ କଲି। କଦଳୀ ପତ୍ରରେ ରଖାଯାଇଥିବା ଲୁଚିଗୁଡ଼ିକ ସଙ୍ଗେ ସଙ୍ଗେ ଫୁଲି ଉଠିଲା। ପ୍ରତ୍ୟେକ ଲୁଚି ଭିତରେ ଥିଲା ଛଡ଼ା ହୋଇଥିବା ବାତାପି। ମୁଁ ଖଣ୍ଡିଏ ଲୁଚି ଡରି ଡରି ଚାଖି ଦେଖିଲି ଯେ ତାହା ବେଶ୍ ସୁସ୍ୱାଦୁ ଥିଲା। ଗନ୍ଧ ବାବା କିପରି
ବିଭିନ୍ନ ବସ୍ତୁ ସୃଷ୍ଟି କରିପାରୁଥିଲେ ତାହା ଆତ୍ମୋପଲବ୍ଧି ଦ୍ୱାରା ମୁଁ ବୁଝିପାରିଲି ବହୁ ବର୍ଷ ପରେ। କିନ୍ତୁ ହାଏ, ସେହି ଉପାୟରେ ପୃଥିବୀର ବୁବୁକ୍ଷୁ ଜନତାର ଶକ୍ତି ବହିର୍ଭୂତ। ମନୁଷ୍ୟର ସ୍ପର୍ଶ, ଦୃଷ୍ଟି, ସ୍ୱାଦ, ଶ୍ରବଣ, ଆଘ୍ରାଣ ପ୍ରଭୃତି ସ୍ନାୟୁ କେନ୍ଦ୍ର ଉଦ୍ଦୀପକ ଉତ୍ତେଜନା ପ୍ରତି ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ। ସେହି ସ୍ନାୟୁ କେନ୍ଦ୍ର ଉଦ୍ଦୀପକ ଉତ୍ତେଜନାଗୁଡ଼ିକ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ମଧ୍ୟରେ ସ୍ପନ୍ଦନର ଅସମାନତା ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। କେତେକ ଯୋଗାଭ୍ୟାସ ଦ୍ୱାରା ଗନ୍ଧବାବା ସେହି ପ୍ରାଣଶକ୍ତି ସହିତ ନିଜର ଐକ୍ୟ ସ୍ଥାପନ କରି ପ୍ରାଣକଣିକାଗୁଡ଼ିକୁ ନିୟନ୍ତ୍ରଣ କରିପାରୁଥିଲେ, ସେମାନଙ୍କର ସ୍ପନ୍ଦନଶୀଳ ଗଠନ ପ୍ରଣାଳୀର ପୁନର୍ଗଠନ କରୁଥିଲେ ଏବଂ ଇପ୍ସିତ ବସ୍ତୁ ସବୁ ସୃଷ୍ଟି କରିପାରୁଥିଲେ। ତାଙ୍କର ସୁଗନ୍ଧ, ଫଳ ଏବଂ ଅନ୍ୟାନ୍ୟ ଅଦ୍ଭୁତ କୌଶଳ ଥିଲା ପାର୍ଥିବ ସ୍ପନ୍ଦନର ବାସ୍ତବ ରୂପାୟନ। ସେସବୁ ସମୂହନ ବିଦ୍ୟା ବଳରେ ଜାତ ଅନ୍ତଃସ୍ପନ୍ଦନ ନୁହେଁ। ନିଶ୍ଚେତକ ଔଷଧ ଦ୍ୱାରା ଯେଉଁମାନଙ୍କର ବିପଦଗ୍ରସ୍ତ ହେବାର ସମ୍ଭାବନା ଥାଏ, ସେମାନଙ୍କର ଛୋଟ ଧରଣର ଶଲ୍ୟ ଚିକିତ୍ସା ବେଳେ ଡାକ୍ତରମାନେ ଔଷଧ ରୂପେ ସମୂହନ ବିଦ୍ୟାର ପ୍ରୟୋଗ କରିଥାନ୍ତି। କିନ୍ତୁ ବାରମ୍ବାର ସମ୍ମୋହିତ ହେବା ବ୍ୟକ୍ତି ପକ୍ଷରେ କ୍ଷତିକାରକ। ନାସ୍ତିସୂଚକ ଏକ ମନସ୍ତାତ୍ତ୍ୱିକ ଅବସ୍ଥା ସୃଷ୍ଟି ହେବା ଫଳରେ ମସ୍ତିଷ୍କର କୋଷ ସବୁ ବିଶୃଙ୍ଖଳିତ ହୋଇଯାଏ। ସମ୍ମୋହନ ହେଲା ଅନ୍ୟର ଚେତନା ରାଜ୍ୟରେ ଅନଧିକାର ପ୍ରବେଶ। ଏହାର ସାମୟିକ ପ୍ରଭାବ ସହିତ ଈଶ୍ୱରାନୁଭୂତିର ସମ୍ପନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଦର୍ଶିତ ଚମତ୍କାରିତାର କୌଣସି ସାମଞ୍ଜସ୍ୟ ନାହିଁ। ପ୍ରକୃତ ମହାତ୍ମାମାନେ ସର୍ବଦା ଭଗବତ ସତ୍ତାରେ ଜାଗ୍ରତ। ସେମାନେ ସୃଜନଶୀଳ ମହାଜାଗତିକ ସ୍ୱପ୍ନଦ୍ରଷ୍ଟା। ପରମାତ୍ମାଙ୍କ ସହିତ ନିଜର ଇଚ୍ଛା ଶକ୍ତିକୁ ସମତାଳରେ ରଖି ଏହି ସ୍ୱପ୍ନ ଜଗତରେ ପରିବର୍ତ୍ତନ ଆଣନ୍ତି। ଗନ୍ଧବାବାଙ୍କ ଦ୍ୱାରା ପ୍ରଦର୍ଶିତ ଅଦ୍ଭୁତ କୌଶଳ ସବୁ ଚମତ୍କାର, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ସେସବୁ ମୂଲ୍ୟହୀନ। କେବଳ ଆମୋଦ ପ୍ରମୋଦ ଛଡ଼ା ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିବାରୁ ଈଶ୍ୱରଙ୍କର ମହତ୍ତ୍ୱପୂର୍ଣ୍ଣ ଅନୁସନ୍ଧାନରୁ ଏହା ଏକ ବିଚ୍ୟୁତି। ମହାତ୍ମାମାନେ ବାହ୍ୟାଡ଼ମ୍ବର ବିଭୂତି ପ୍ରଦର୍ଶନ ନିନ୍ଦା କରନ୍ତି। ପାରସ୍ୟର ମହାତ୍ମା ଆବୁ ସୟଦ ଜଳ, ବାୟୁ, ମହାକାଶ ଉପରେ ଅସାଧାରଣ ଶକ୍ତିର ଅଧିକାରୀ ହୋଇଥିବା ଯୋଗୁଁ ଗର୍ବ କରୁଥିବା ଫକୀରମାନଙ୍କୁ ଉପହାସ ଏବଂ ଲଘୁ ଭର୍ସନା କରି କହିଥିଲେ, ପାଣିରେ ବେଙ୍ଗ ମଧ୍ୟ ଶାନ୍ତିରେ ରହେ, କୁଆ ଓ ଶାଗୁଣା ଆକାଶରେ ଅନାୟାସରେ ଉଡ଼ନ୍ତି। ଶୈତାନ ଏକ ସମୟରେ ଉଭୟ ପୂର୍ବ ଏବଂ ପଶ୍ଚିମ ଦିଗରେ ରହିପାରେ। ଯିଏ ତାର ସାଙ୍ଗସାଥିମାନଙ୍କ ମଧ୍ୟରେ ରହିଥିଲେ ମଧ୍ୟ ଧର୍ମପଥରେ ଥାଏ, କିଣାବିକା କରୁଥିଲେ ମଧ୍ୟ ମୁହୂର୍ତ୍ତକ ପାଇଁ ଭଗବାନଙ୍କୁ ଭୁଲେ ନାହିଁ, ସେ ହିଁ ପ୍ରକୃତ ମଣିଷ। ଅନ୍ୟ ଏକ ଅବସରରେ ଧାର୍ମିକ ଜୀବନ ଉପରେ ନିଜର ମତବ୍ୟକ୍ତ କରି ଏହି ବିଖ୍ୟାତ ପାରସ୍ୟ ଗୁରୁ କହିଥିଲେ, ତୁମର ମଥା ଭିତରେ ଯାହା ଅଛି, ସ୍ୱାର୍ଥପୂର୍ଣ୍ଣ କାମନା, ଉଚ୍ଚ ଅଭିଳାଷ ଆଦି, ସେସବୁକୁ ବାହାର କରିଦିଅ। ତୁମର ହାତରେ ଯାହା ଅଛି ମୁକ୍ତ ଭାବରେ ଦାନ କର ଏବଂ ଦୁର୍ଦ୍ଦିନର ଆଘାତରେ କେବେ ପଛଘୁଞ୍ଚା ଦିଅ ନାହିଁ। କାଳୀଘାଟ ମନ୍ଦିରର ନିରପେକ୍ଷ ସାଧୁ କିମ୍ବା ତିବ୍ବତରେ ଶିକ୍ଷାପ୍ରାପ୍ତ ଯୋଗୀ କେହି ଗୁରୁଲାଭ ପାଇଁ ମୋର ପିପାସା ଉପଶମ କରିପାରିଲେ ନାହିଁ। ତାଙ୍କର ପରିଚୟ ପାଇଁ ମୋ ହୃଦୟ କୌଣସି ଶିକ୍ଷକର ଆବଶ୍ୟକତା ଅନୁଭବ କରିପାରିନଥିଲା। ତାହା ସ୍ୱତଃପ୍ରବୃତ୍ତ ଭାବରେ ଚିତ୍କାର କରିଥିଲା, ସାବାସ୍। ଅନ୍ତରର ନିସ୍ତବ୍ଧତା ମଧ୍ୟରୁ ଆସିଥିବାରୁ ଏହା ନିଶ୍ଚିତ ଭାବେ ଦୃଢ଼ତାର ସହିତ ପ୍ରତିଧ୍ୱନିତ ହୋଇଥିଲା। ଅବଶେଷରେ ମୁଁ ଯେତେବେଳେ ମୋର ଗୁରୁଦେବଙ୍କର ସାକ୍ଷାତ ଲାଭ କଲି, ସେତେବେଳେ ସେ ମୋତେ ଶିଖାଇଲେ ଯେ କେବଳ ଦୃଷ୍ଟାନ୍ତର ମହନୀୟତା ହିଁ ପ୍ରକୃତ ମନୁଷ୍ୟର ପରିମାପକ। ଶ୍ରୋତା ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ଶ୍ରୁତି ସାହିତ୍ୟରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।